ଗତକାଲିର ଇନ୍ସିଡେଣ୍ଟ ଉପରେ ଡିଟେଲ୍ରେ ସମୀକ୍ଷା ହୋଇଛି। ଗତକାଲି ଠାରୁ ଯାହା ସବୁ ଷ୍ଟେପ୍ସ ନେବା କଥା ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଉଛି। ସବୁ ଜିଲ୍ଲା ଏସ୍ପି, କମିଶନର ଅଫ୍ ପୋଲିସ, ଡିସିପି ଆଉ ଅନ୍ୟ ସବୁ ଆମର ଏସ୍ଟିଏଫ୍ ଇତ୍ୟାଦି ୟୁନିଟ୍ସ ଏଥିରେ ଯାହା ତାଙ୍କର କାର୍ଯ୍ୟ କରିବା କଥା କରୁଛନ୍ତି। ବହୁତ ଶୀଘ୍ର ଆମେ ଆଶା ଅଛୁ ଯେ ସାର୍ ସ୍ପେଶାଲ୍ ଟିମ୍ କିଛି ଗଠନ କରାଯାଇଛି, କେଉଁଠି କେଉଁଠି ବର୍ତ୍ତମାନ ରେଡ୍ କରାଯାଉଛି, କ'ଣ କିଛି ସବୁ ଚାଲିଛି, ପଦକ୍ଷେପ ସବୁ ଦିଆଯାଉଛି। ସବୁ ବର୍ଡ଼ର ଏରିଆ ଉପରେ ଭିଜିଲ୍, ରେଲୱେ ରୁଟ୍ସ, ରୋଡ଼ ରୁଟ୍ସ ସବୁ ଉପରେ ଆମର ସତର୍କତା ଜାରି କରାହୋଇଛି ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଳାଇଛନ୍ତି। ଆଉ 5-6 ଟିମ୍ ଏଥିରେ ଅଲରେଡ଼ି ଗତକାଲି ଠାରୁ ସାମିଲ ଅଛନ୍ତି। ଖୁବ ଶୀଘ୍ର ଆମେ ସାର୍ କୁହାହଉଥିଲା ଧଳା ଗାଡ଼ିରେ ଆସିଥିଲେ, ତାଙ୍କୁ ଜଣାପଡ଼ୁଛି ଧଳା ଗାଡ଼ି କାହାର କେଉଁ ଆସିଥିଲେ? ସେ ସବୁ ଯାହା ଯାହା ଲିଡ଼ସ ମିଳିଛି, ଯାହା ଯାହା କ୍ଲୁଜ୍ ମିଳିଛି ସେଇଟା ସବୁ ଟିମ୍ସ ସାଙ୍ଗରେ ସେୟାର କରାହେଇଛି ଆଉ ଡେଫିନେଟଲି ଫର୍ଦର କ୍ଲୁ ହାସିଲ କରିକି ତାକୁ ଯୁଆଡ଼େ ବି ଥିବ ଅରେଷ୍ଟ କରିବ। ସାର୍ ପରିବାର ଲୋକ ଯେଉଁ ଆସିଥିବା କଥା କହୁଛି, ପ୍ରକୃତରେ ପରିବାର ଲୋକ ଆସିଥିଲେ ନା ତାଙ୍କର କିଛି ଆସୋସିଏଟ୍ ଥିଲେ? ସବୁ ଭେରିଫାଏ କରାଯାଉଛି ସେକେଣ୍ଡାରୀ ଷ୍ଟେଜ୍ରେ, ଏସବୁକୁ ମଧ୍ୟ ସମୀକ୍ଷା।